ସିଏ ହେଉଛି ପ୍ରକୃତ ବନ୍ଧୁ, ଯିଏ ଗୋଟେ ବନ୍ଧୁକୁ ଶାରୀରିକ, ମାନସିକ, ଆର୍ଥିକ ଏବଂ ପାରିବାରିକ ଏଇ ସବୁ ଜିନିଷରେ ହେଲ୍ପ କରେ, କେବେ ତାକୁ କ୍ଷତି ହେବା ପାଇଁ ଦିଏ ନାହିଁ। କେହି କାହା ଘର ଭାଙ୍ଗି ପାରନ୍ତିନି। Nobody can break anybody's house. It was already broken. ଯଦି ତମର ତମର ସ୍ୱାମୀ ପ୍ରତି ବା ୟୋର ମ୍ୟାନ୍, ଇଫ୍ ୟୁ ଡୋଣ୍ଟ ୱାଣ୍ଟ ୟୋର ମ୍ୟାନ୍ ଟୁ ଗୋ ଆଉଟ୍ ଆଣ୍ଡ ୱାର୍କ, ବେକରେ ଗୋଟେ ଶିକୁଳି ଦେଇଦିଅ ଆଉ ଘରେ ରଖିଦିଅ ନା। ପତି ପତ୍ନୀ ଓ ପ୍ରକୃତି ବିବାଦରେ ଶାଶୁଙ୍କ ଜବରଦସ୍ତ ଏଣ୍ଟ୍ରି। ଶାଶୁ ଠିଆ ହେଲେ ବହୁ ସାଙ୍ଗରେ, ପଢ଼ାଇଲେ ପାରିବାରିକ ଜୀବନର ପାଠ, ପ୍ରାଞ୍ଜଳ ଭାବେ ବୁଝାଇଲେ ଭଲ ବନ୍ଧୁର ସଂଜ୍ଞା। ଭାଷା କଡ଼ା ନଥିଲା, ମାତ୍ର ଇଙ୍ଗିତ ଥିଲା ସ୍ପଷ୍ଟ। କିଏ ଭଲ କିଏ ଖରାପ ଲୋକଙ୍କୁ ଜଣାଇଲେ ତାଙ୍କ ମନର ସ୍ପଷ୍ଟତା। ପୁଅକୁ କୁସଙ୍ଗ ଖରାପ କରିଛି ତାଙ୍କ ବହୁ ସୁନା ନାକି, ମାତ୍ର ନିଜ ପୁଅକୁ ପଣତ କାନିରେ ଢାଙ୍କିଲେନି। କହିଲେ ଖରାପ ପାଟରେ ପଡ଼ିଛୁ, ତୁ ଫେରିଆ। ଓଡ଼ିଆଙ୍କଠୁ ଆଶା କଲେ ସମର୍ଥନ, କହିଲେ ତାଙ୍କ ପରିବାର ପାଇଁ ପ୍ରାର୍ଥନା କରନ୍ତୁ। ସେଇ ହେଉଛି ପ୍ରକୃତ ବନ୍ଧୁ। କିନ୍ତୁ ଯଦି ଏଇ ସବୁକୁ ଗୋଟେ ବନ୍ଧୁ ଦ୍ୱାରା ଯଦି କ୍ଷତି ହେଲା, ତାହେଲେ ଆପଣମାନେ କୁହନ୍ତୁ ସେ କ'ଣ ପ୍ରକୃତ ବନ୍ଧୁ କି? ସେ କେବେ ବି ପ୍ରକୃତ ବନ୍ଧୁ ନୁହଁ। କୋଭିଡ଼ ଟାଇମ୍ରେ କିଛି ଖରାପ ସଙ୍ଗତରେ ସେ ପଡ଼ିଗଲା। ଯେ ଆପଣମାନେ ଯେମିତି ବାବୁସାନଙ୍କୁ ଭଲ ପାଉଛନ୍ତି ସେମିତି ଆଶୀର୍ବାଦ କରନ୍ତୁ ଯେ ମୋ ପୁଅ ତା ସ୍ତ୍ରୀ ପିଲା ପାଖକୁ ଫେରିଆସୁ, ତା ବାପା ମା ପାଖକୁ ଫେରିଆସୁ। ବିବାଦ ପରେ ସୋସିଆଲ ମିଡିଆ ମାଧ୍ୟମରେ ସାମ୍ନାକୁ ଆସିଛନ୍ତି ପ୍ରକୃତି ମିଶ୍ର। ସେଠି ଚୁପ୍ ହେଇକି ସବୁ ସରିଲି ଆଉ ମୁଁ ଆଇନର ଦ୍ୱାରକୁ ଯାଇଛି। ମୋ ଫାଦର ମଦର ଯାଇଛନ୍ତି, ଏବେ ଯାହା ବି ଲିଗାଲ ଆକ୍ସନ ଯାହା ବି କରିବି। ମୋତେ ଯୋଉ ଭଲେଣ୍ଟରିଲି ଆସିକି ଅବ୍ୟୁଜ୍ କରିଛନ୍ତି, ଆସଲ୍ଟ କରିଛନ୍ତି, ତା ପାଇଁକି ଲିଗାଲି ଯାହା ବି ପ୍ରୋସିଜିଅର ଅଛି ସେଟା ହବ। ସେପଟେ ପ୍ରକୃତି ମିଶ୍ରଙ୍କ ମା କ୍ରିଷ୍ଣପ୍ରିୟା ମିଶ୍ର ଏବଂ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଦେଇଥିବା ଏତଲାକୁ ଆଧାର କରି ଦୁଇଟି ମାମଲା ରୁଜୁ କରିଛି ପୋଲିସ। ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ଥାନାରେ ହାଜର ପାଇଁ ନୋଟିସ୍ କରିବା ସହ ଘଟଣାସ୍ଥଳକୁ ଯାଇ ଛାନଭିନ୍ କରିଛି ପୋଲିସ। ପ୍ରତ୍ୟକ୍ଷଦର୍ଶୀଙ୍କ ସହ ଘଟଣାରେ ସମ୍ପୃକ୍ତ ସାତ ଜଣଙ୍କ ବୟାନ ରେକର୍ଡ କରିଛି ପୋଲିସ। ଗେଷ୍ଟ ହାଉସ୍ ଯାଇ ତଦନ୍ତ କରିବା ସହ ତୃପ୍ତିଙ୍କ ବାପା ଲଳିତ ଶତପଥୀଙ୍କୁ ଥାନାରୁ ନୋଟିସ୍ ଦେଇ ଛାଡ଼ିଛି ପୋଲିସ। ଝଗଡ଼ା ଘାଣ୍ଟି ସେ ପେଲା ଠେଲା ସବୁ ହେଉଥିଲେ ବାବୁସାନ ଆଉ ତାଙ୍କ ସ୍ତ୍ରୀ ନା କି ସେଟା ତୃପ୍ତି ମିଶ୍ର। ଆମେ ଭାବିଛୁ ଫିଲ୍ମ ସୁଟିଂ ହେଉଛି ଆଉ। ନିଜର ଦାମ୍ପତ୍ୟ କଳହ ହେଡ୍ଲାଇନ୍ ସାଜିଥିବା ବେଳେ ଭିଡିଓ ଜାରି କରି ପ୍ରକୃତିଙ୍କ ସହ ସିନେମା ଏବଂ ଅଭିନୟ କରିବେନି ବୋଲି କହିଛନ୍ତି ବାବୁସାନ। ପାରିବାରିକ ବିବାଦ ଥାନାକୁ ଯାଇଛି ସତ, କିନ୍ତୁ ବାବୁସାନ ତାଙ୍କ ପତ୍ନୀ ତୃପ୍ତି ଏବଂ ମା ଅପରାଜିତାଙ୍କ ବୟାନ ପରିବାର ଭିତରେ ବଢ଼ିଥିବା ବିବାଦ ଧୀରେ ଧୀରେ ଆପୋଷ ସମାଧାନ ଆଡ଼କୁ ରାସ୍ତା କାଢ଼ୁଛି ବୋଲି ସୂଚନା ଦେଇଛି। ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି, ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ। ଏଇଟା ଗୋଟେ ଅଲଗା ରିଲେସନକୁ ଯାଉଛି ବୋଲି ଯାହା ତାଙ୍କ ସ୍ତ୍ରୀ ଯୋଉ କହୁଛନ୍ତି, ଆପଣମାନେ କହିଲେ ତାଙ୍କ ସ୍ତ୍ରୀ ତାଙ୍କ ବାବୁସାନଙ୍କୁ ରଖନ୍ତୁ ନା, ଏଠି ମୋ ଝିଅ ସାଙ୍ଗରେ କ'ଣ ସମ୍ପର୍କ ଅଛି? ମୋ ଝିଅ ତ ଆଜି ଏଠି କାମ ସରିଲା, ବମ୍ବେରେ କାଲି କାଲି ବମ୍ବେ ପଳେଇବ। ଏବେ ବାବୁସାନ ଏବଂ ପ୍ରକୃତି ଚେନ୍ନାଇରେ, ଗୋଟିଏ ପଟେ ବାବୁସାନଙ୍କର ଆପୋଷ ସମାଧାନର ଇଙ୍ଗିତ ବେଳେ ପ୍ରକୃତିଙ୍କ ସାମାଜିକ ଗଣମାଧ୍ୟମରେ ପୋଷ୍ଟ ତାଙ୍କର ମାନସିକତାକୁ ନେଇ ଉଠାଇଛି ପ୍ରଶ୍ନ। ଗୋଟିଏ କାହାଣୀର ଦୁଇଟି ପକ୍ଷ ଅଛି, ମନ୍ତବ୍ୟ ସହ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ଅପରପକ୍ଷରେ ଅପରାଜିତା ପ୍ରକୃତି ଏବଂ ତାଙ୍କ ପରିବାରକୁ କଡ଼ା ସମାଲୋଚନା କରିଛନ୍ତି। ବାପା ମାଆଙ୍କୁ ବି ରିକ୍ୱେଷ୍ଟ କରାଗଲା, ସେ ଯଦି ଗୋଟେ ଗାଳି କରିଥାନ୍ତେ ବାବୁସାନଙ୍କୁ, ସେ ଚୁପ୍ ହେଇଯାଇଥାନ୍ତା, ରହିଯାଇଥାନ୍ତେ ବାବୁସାନ ଯେମିତି ପିଲା। ଝିଅକୁ ବି ଆକଟ କଲେନି ସେମାନେ, ରେଦର କହିଲେ କି ଝିଅ ଆମ ଅକ୍ତିଆରେ ନାହିଁ, ଆମେ କିଛି କରିପାରିବୁନି, ଯଦି ଯଦୁବଂଶ ଲୋପ ପାଇବ ପାଉଛୁ ତା ଅର୍ଥ ବି ମୁଁ କିଛି ବୁଝିପାରିଲିନି, ତା ବାପା କ'ଣ ଯେଉଁ କହିଲେ ତାର ଅର୍ଥ ମୁଁ ଜାଣିପାରିଲିନି। ଆରୋପ ପ୍ରତ୍ୟାରୋପ ବାଦ ବିବାଦ ଭିତରେ ତୃପ୍ତି ଏବଂ ଅପରାଜିତାଙ୍କ ସମର୍ଥନରେ ବାହାରିଛି ସମାଜ। ସେ ଯେଉଁ ଦେଢ଼ ବର୍ଷ ଦୁଇ ବର୍ଷ ହେଲା ତା ପରିବାରକୁ ନେଗ୍ଲେକ୍ଟ କରିକିରି ଗୋଟେ ଝିଅର ମାନେ ବ୍ଲାକମେଲିଂରେ କରିବା ଡରରେ ସେ ଫସି ଯାଇଛି, ସେ ତାକୁ ଧମକେଇକିରି ଯେଉଁ ତା ପରିବାରଠୁ ଅଲଗା କରି ରଖିଛି, ଏଇଟା ବହୁତ ଅନ୍ୟାୟ ହେଇଛି। ଯେତେବେଳେ ପରିବାର ଉପରେ କୌଣସି ଆଞ୍ଚ ଆସେ ସେତେବେଳେ ସ୍ତ୍ରୀଟିଏ ନିଶ୍ଚିତ ଭାବରେ ଏଇଆ କରେ ଆଉ ଏଇ କଥା ଚିନ୍ତା କରେ, ମୁଁ କ'ଣ କଲେ ମୋର ପରିବାରକୁ ମୁଁ ବଞ୍ଚେଇ ପାରିବି।
पति पत्नी एवं प्रकृति विवाद रे एबे बाबूसान आगो ही विवादर समाधान रास्ता किपरि बाहरुची ताहा उपरे समस्तंकर नजर। बालेश्वर प्रकाश महांती, संबलपुर शुभश्री बारिक, भुवनेश्वर अभिनय आदित्य, सुशांत साहू एवं रोशन रथों रिपोर्ट, अर्गस न्यूज़।